ପାନପତ୍ର ପ୍ରତ୍ୟେକ ପୂଜା ପଦ୍ଧତି, ବ୍ରତଘର ତଥା ବିବାହରେ ଲାଗେ ଏହି ପାନପତ୍ର। ତା ଛଡ଼ା ଆମ ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ପାଖରେ ଲାଗେ ମଧ୍ୟ ଏହି ପାନପତ୍ର। ତା ଛଡ଼ା କିଛି ଲୋକଙ୍କ ପାଟିରେ ପାନ ସବୁବେଳେ ଥାଏ, ଯେମିତିକି ପାନ ସେମାନଙ୍କର ଜୀବନ। ତାହେଲେ କେମିତି ହୁଏ ଏହି ପାନ ଚାଷ ଓ ଏହାର ବ୍ୟବସାୟ, ଆସନ୍ତୁ ଜାଣିବା। ପାନ ଚାଷ ପାଇଁ ପ୍ରଥମେ ଏକ ତଳି ବା ଜାଗା ଠିକ୍ କରାଯାଏ। ଏହାପରେ ବାଉଁଶ, ଛଞ୍ଚା, ତାର ଦେଇ ବରଜ ତିଆରି କରାଯାଏ। ବରଜ ଭିତରେ ମାଟିକୁ ତାଡ଼ି ସାର ଦେଇ ପାନ ପୁହା ପୋତାଯାଏ। ଏହାର କିଛି ଦିନ ପରେ ଏହାକୁ ଖଡ଼ି ବା ବାଉଁଶ ଚିକ ପୋତି ପୁହାଗୁଡ଼ିକୁ ଜୁଣ ସାହାଯ୍ୟରେ ବନ୍ଧାଯାଏ। ସାଧାରଣତଃ ପାନ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ଦେଶୀ ଆଉ ଗୋଟେ ଚନ୍ଦ୍ରକଣା। ପାନ ଗଛର ଲଟାକୁ 3 ମାସରେ ଥରେ ଓହ୍ଲାଯାଏ, ଅର୍ଥାତ୍ ଲଟାଟିକୁ ତଳକୁ ଖସାଇ ପୁରୁଣା ଲଟାକୁ ମାଟି ତଳେ ପୋତି ଦିଆଯାଏ। ଏହାପରେ ଗଣା ସାହାଯ୍ୟରେ ମାଟି ଦେଇ ପୋତା ଯାଇଥିବା ଲଟାକୁ ବୁଜେଇ ଦିଆଯାଏ ବା ଢାଙ୍କି ଦିଆଯାଏ। ପାନପତ୍ରକୁ କିପରି ବିକ୍ରି କରାଯାଏ? ପାନପତ୍ର ବଡ଼ ହେଲା ପରେ ଏହାକୁ ପଣ ହିସାବରେ ବିକ୍ରି କରାଯାଏ। 50ଟି ପାନପତ୍ରକୁ ଗୋଟିଏ କଡ଼ା ଆଉ 80ଟି କଡ଼ାକୁ ଗୋଟିଏ ପଣ କୁହାଯାଏ, ଯେଉଁଥିରେ 4000ଟି ପାନପତ୍ର ରହିଥାଏ। ପାନପତ୍ର ଚାଷ ଆମ ଓଡ଼ିଶାର ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ସହିତ ବାଲେଶ୍ୱର, ବାଲିଆପାଳ ଓ ଭୋଗରାଇ ବ୍ଲକରେ ଅଧିକ ପରିମାଣରେ ଚାଷ ହୁଏ। ତାହେଲେ ପାନ ଚାଷ ସମ୍ପର୍କରେ ଆପଣଙ୍କର ପୂର୍ବରୁ ଧାରଣା କ'ଣ ଥିଲା? ଏହା ଆପଣଙ୍କ ଅଞ୍ଚଳରେ ଚାଷ କରାଯାଏ କି ନାହିଁ ତଥା ଆପଣ ପାନ ଖାଆନ୍ତି କି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।